ଆମ ଓଡ଼ିଶା ମାଟିର ଗଣେଶଙ୍କ କ୍ଷେତ୍ର ହେଉଛି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟବର୍ତ୍ତୀ। ଚଣ୍ଡିଖୋଲ ଠାରୁ ମାତ୍ର 10-12 କିଲୋମିଟର ଦୂରରେ ଗୋଟିଏ ପଥରରେ 5ଟି ଦେବତା ପୂଜା ପାଉଛନ୍ତି, ଯାହାଙ୍କର ନାମ ହେଉଛି ମହାବିନାୟକ ବିଘ୍ନନାଶ। ସେ ହେଉଛି ମହାବିନାୟକ କ୍ଷେତ୍ର। ସେଇ ମୂର୍ତ୍ତି ଭିତରେ ସେ ଗୋଟିଏ ପଥର, ଆଉ ସେଠି ସୁନ୍ଦର ଝରଣା ବି ବହୁଛି, ସବୁକିଛି ଅଛି। ତେବେ ସେଇଠି ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ସେ ପୂଜା ପାଆନ୍ତି। 5ଟି ଜାଗାରେ 5ଟି ଥାଳିରେ ଭାତ ଡାଲମା ଭୋଗ ହୁଏ। 5ଟି ଜାଗାରେ 5ଟି ଆରତି ଉଠେ। ଶିଶୁ ଅନନ୍ତ ଆଶ୍ରମ ତାଙ୍କରି ନାଁରେ ମହାବିନାୟକ ପଞ୍ଜିକା ମଧ୍ୟ ତିଆରି କରିଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି। ଇଏ ହେଉଛି ଗଣେଶଙ୍କର କ୍ଷେତ୍ର, 1 ନମ୍ବର କ୍ଷେତ୍ର। ସେଠି ଆଉ ଗୋଟିଏ ସାମାଜିକ ଶିକ୍ଷା ହେଉଛି, ଯେମିତି ପୁଅ କୋଠାରେ ବାପର ଅଧିକାର ନାହିଁ, କିନ୍ତୁ ବାପ ସମ୍ପତ୍ତିରେ ପୁଅର ଅଧିକାର ଅଛି। ଏଇ ଯେଉଁ ବ୍ୟତିକ୍ରମ ଆଜି ସମାଜରେ ଦେଖାଯାଉଛି, ମହାବିନାୟକଙ୍କ କ୍ଷେତ୍ରରେ କ୍ଷେତ୍ର ହେଉଛି ଗଣେଶଙ୍କର, କିନ୍ତୁ ସେଠି ପ୍ରସିଦ୍ଧ ହେଉଛନ୍ତି ଶିବ। ଶିବାଭିଷେକ ସେଠି ହୁଏ। ଇଏ ହେଉଛି 1। 2ରେ ଗଣେ, ତାପରେ ନାରାୟଣ। ନାରାୟଣ କ୍ଷେତ୍ର କହିଲେ ତ ବହୁତ ଅଛନ୍ତି, କିନ୍ତୁ ଆମ ପାଇଁ ନାରାୟଣ କ୍ଷେତ୍ର ହେଉଛନ୍ତି ଆମ ଶ୍ରୀକ୍ଷେତ୍ର। ସେ ହେଉଛନ୍ତି ପ୍ରକୃତରେ ନାରାୟଣ। ସେଇ ମନ୍ଦିର ଭିତରେ ଅଛନ୍ତି ଅନନ୍ତ। ତେଣୁ ନାରାୟଣ କ୍ଷେତ୍ର ହେଉଛନ୍ତି ପୁରୀ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ। ଗଣେ ନାରାୟଣ। ରୁଦ୍ରଙ୍କ କ୍ଷେତ୍ର କିଏ? ତ ଗାଁ ଗାଁରେ ରୁଦ୍ର ଅଛନ୍ତି। ପ୍ରତ୍ୟେକ ଅଞ୍ଚଳରେ ପ୍ରସିଦ୍ଧ, ଯେମିତି ଆଖଣ୍ଡଳେଶ୍ୱର, କୋଉଠି ପଞ୍ଚେଶ୍ୱର, କୋଉଠି ବିଭିନ୍ନ ଗୋପେଶ୍ୱର, ଲଡ଼ୁକେଶ୍ୱର, ଏସବୁ ଅଛନ୍ତି। ବିଶ୍ୱନାଥ ଅଛନ୍ତି। କିନ୍ତୁ ଗୋଟିଏ କ୍ଷେତ୍ର ଓଡ଼ିଶାରେ ଅଛି, ସେ ନାଁଟା ଭାରତରେ ବୋଧେ ଆଉ କୋଉଠି ନାହିଁ। ସେ ନାଁଟି ହେଉଛି ଲିଙ୍ଗରାଜ। ସବୁ ଜାଗାରେ ଲିଙ୍ଗ ପୂଜା ହେଉଛି। ଚନ୍ଦନେଶ୍ୱର, ଭୂଷଣ୍ଡେଶ୍ୱର, କିନ୍ତୁ ଏକମାତ୍ର ଭୁବନେଶ୍ୱରରେ ଲିଙ୍ଗରାଜ। ଇଏ କଥାଟି ଆଉ କୋଉଠି ନାହିଁ। ଆଉ ସେଠି ପାର୍ବତୀଙ୍କର ନାମ ହେଉଛି ଭୁବନେଶ୍ୱରୀ। ଭୁବନେଶ୍ୱରୀ ଶବ୍ଦ ବି କହୁଥିଲେ। ଭୁବନେଶ୍ୱର ଲିଙ୍ଗରାଜ, ଭୁବନେଶ୍ୱରୀ ପାର୍ବତୀ। ଇଏ ଗଲା 1, 2 ଗଣେ, ନାରାୟଣ, ରୁଦ୍ର। 3 ଗଲା। ଚତୁର୍ଥରେ ଭାରତ ବର୍ଷରେ ବହୁ ସିଦ୍ଧିକ୍ଷେତ୍ର ଅଛି। ବଳିଆ ବି ଜନ୍ମ ହେଇଛି ଯେଉଁ ମଣ୍ଡଳରେ, ସେଟା ହେଉଛି ଶାରଦା ମଣ୍ଡଳ। କିନ୍ତୁ ଶାରଦାଙ୍କ ଦ୍ୱାରା ଅନୁମୋଦିତ ଅନ୍ୟ ଏକ ପୀଠ, ଆଦିପୀଠ, ପ୍ରଥମ ଶକ୍ତିପୀଠ ହେଉଛି ବିରଜାଙ୍କର କ୍ଷେତ୍ର। ପୂର୍ଣ୍ଣତୟା ବୈତରଣୀ ବହି ଯାଉଛି। ନାଭି ଗୟା, ଯେଉଁଠି ପିଣ୍ଡ ପକେଇଲେ
ସେ ପିଣ୍ଡକୁ କେହି ସଫା କରୁନାହାନ୍ତି। ସେ କୁଣ୍ଡ ଦେହରେ ସବୁଯାକ ପିଣ୍ଡ ପଡ଼ୁଛି, ଚାଉଳ ସେ କ'ଣ ସବୁ ପଡ଼ୁଛି, କଦଳୀ ପତ୍ର ପର୍ଯ୍ୟନ୍ତ। ସେ କୁଆଡ଼କୁ ଯାଉଛି, କେଉଁ ପାତାଳ, ତାକୁ ମଧ୍ୟ ଏପର୍ଯ୍ୟନ୍ତ କେହି ସ୍ଥିର କରି କହିପାରୁନାହାନ୍ତି। ବିରଜା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ। ଭାସ୍କର କ୍ଷେତ୍ର ହେଉଛନ୍ତି ସବୁ ଜାଗାରେ ସୂର୍ଯ୍ୟର ସମଗ୍ର ଜଗତର ଏହା ସତ୍ୟ। କିନ୍ତୁ ସୂର୍ଯ୍ୟଙ୍କର ଉପାସନା କ୍ଷେତ୍ର ଯଦି ପଚରାଯାଏ, ତାହେଲେ ସୂର୍ଯ୍ୟଙ୍କର ଉପାସନା କ୍ଷେତ୍ର ହେଉଛି ଚନ୍ଦ୍ରଭାଗା, ଯେଉଁଠିକି ମନ୍ଦିର କୋଣାର୍କ ମନ୍ଦିରକୁ ଦେଖିବାକୁ ଯାଏ, କିନ୍ତୁ ଚନ୍ଦ୍ରଭାଗାଙ୍କୁ ନମସ୍କାର କରିବାକୁ ଭୁଲିଯାଏ। ଚନ୍ଦ୍ରଭାଗା ତୀର୍ଥ ହେଉଛି ସୂର୍ଯ୍ୟ କ୍ଷେତ୍ର। କୁହାଯାଇଛି ପଞ୍ଚକ୍ଷେତ୍ର ଧାୟେତ ନିତ୍ୟ ମହାପାତକ ନାଶନ। ଏ ପାଞ୍ଚଟି କ୍ଷେତ୍ରକୁ ଯଦି ଆମେ ସବୁଦିନ ସ୍ମରଣ କରିବା, ପାତକ ନାଶ ହବ, ପାପ ନାଶ ହବ। ବସ୍ କରି ଟ୍ରେନ କରି ଆମେ ତ ସବୁଆଡ଼େ ବୁଲି ଯାଇଥିଲେ, ବୃନ୍ଦାବନ ନବଦ୍ୱୀପ। ଥରେ ଏଇ ପାଞ୍ଚଟି କ୍ଷେତ୍ରକୁ ଟିକେ ବୁଲିବା ପାଇଁ ଗୋଟାଏ ସମୟ ସ୍ଥିର କରନ୍ତୁ ଏବଂ ଆପଣମାନେ ଗୋଟେ ଆମ ଓଡ଼ିଶାର ଜଳବାୟୁ ସହିତ ମିଶିବେ, ଦେଖିବେ କେତେ ସୁନ୍ଦର ସ୍ଥାନ। କିନ୍ତୁ ଦୁଃଖର କଥା, ମହାବିନାୟକ କ୍ଷେତ୍ରରେ ଲୋକ ପିକନିକ୍ କରିବାକୁ ଯାଆନ୍ତି, ଆମିଷ ଭୋଗ କରନ୍ତି। ଏସବୁ ବିଷୟରେ ଆମେ ଯେତେ ଯାହା କହିଲେ ବି ସେ ତାକୁ ମୁଁ ବହୁତ କହିଛି, କିନ୍ତୁ ତାର ଲାଭ କିଛି ହେଇନି। ଯିଏ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପ୍ରଥମ କ୍ଷେତ୍ର ହେଉଛି ମହାବିନାୟକ କ୍ଷେତ୍ର। ଆଜି ଗଣେଶ ପୂଜାରେ ସେଇ ମହାବିନାୟକ ସମସ୍ତଙ୍କର ବିଘ୍ନ ନାଶନ କରନ୍ତୁ ଏବଂ ପ୍ରତ୍ୟେକ ସାଧୁ ସନ୍ତମାନଙ୍କୁ ଆଧ୍ୟାତ୍ମିକ ବିଦ୍ୟା ପ୍ରଦାନ କରନ୍ତୁ। ଏତିକି କହି ବଳିଆ ପ୍ରଣାମ ଜଣାଇ ରହୁଛି।